ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ଏସ୍ ଏ ଟୁ ପରୀକ୍ଷାର ପ୍ରଶ୍ନପତ୍ର, ଏସ୍ ଏ ଟୁ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର, ଚତୁର୍ଥ ଶ୍ରେଣୀ, ପରିବେଶ ଅଧ୍ୟୟନ, ସାମାଜିକ ପାଠ। ଏଠି ପିଲାମାନେ ତୁମ ନାମ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା ଲେଖିବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖିବା କି ପ୍ରଶ୍ନ ପଡ଼ିଛି। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, ସବୁ ସାଙ୍ଗମାନଙ୍କୁ ପଠାଇ ଦିଅ। 2025 ମସିହା ପ୍ରଶ୍ନପତ୍ର, ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ଦେଖ ପିଲାମାନେ। ଏଠି ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 3 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କରିବା। 1 ନମ୍ବର ଦେଖ, ବଙ୍ଗଳା ଭାଷାରେ ଗୀତାଞ୍ଜଳି ଲେଖି ଡେସ୍ ନୋବେଲ ପୁରସ୍କାର ପାଇଛନ୍ତି। କିଏ ପିଲାମାନେ? ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ହେଲା। ବଙ୍ଗଳା ଭାଷାରେ ଗୀତାଞ୍ଜଳି ଲେଖି ରବୀନ୍ଦ୍ରନାଥ ଠାକୁର ନୋବେଲ ପୁରସ୍କାର ପାଇଛନ୍ତି। ଠିକ୍ ଅଛି ପିଲାମାନେ, ଦେଖ, ଏଇଟା ହେଉଛି ଆମର ବିଷୟ ହେଉଛି ପରିବେଶ ଅଧ୍ୟୟନ, ସାମାଜିକ ପାଠ ହେଲା। ସାମାଜିକ ପାଠ ଏଟା, ଚତୁର୍ଥ ଶ୍ରେଣୀ। 2 ନମ୍ବର ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡି ଠାରୁ ଡେସ୍କୁ ସଂଯୋଗ କରୁଛି। 42 ନମ୍ବରଟା ସମ୍ବଲପୁର। ଉତ୍ତର ହେଉଛି ସମ୍ବଲପୁର ହେଲା। 3 ନମ୍ବର, ଶିଖ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଗ୍ରନ୍ଥ ସାହେବ। ଶିଖ, ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ଶିଖ ମାନଙ୍କ ଧର୍ମଗ୍ରନ୍ଥର ନାମ କ'ଣ? ଗ୍ରନ୍ଥ ସାହେବ। ଗ୍ରନ୍ଥ ସାହେବ ହେଲା, ଗ୍ରନ୍ଥ ସାହେବ। ତାପରେ କ ସ୍ତମ୍ଭ, ଖ ସ୍ତମ୍ଭ ମିଳିବ। କ ସ୍ତମ୍ଭର ଥିବା ସ୍ଥାନ ଗୁଡ଼ିକ ସହ ଖ ସ୍ତମ୍ଭର ସମ୍ପର୍କିତ ନୃତ୍ୟ। ଏଇଟା ସ୍ଥାନ ଦେଇଛି କ ସ୍ତମ୍ଭରେ, ଖ ସ୍ତମ୍ଭର ନୃତ୍ୟକୁ ଯୋଡ଼ିବ। ଓଡ଼ିଶାରେ କେଉଁ ନୃତ୍ୟ? ଓଡ଼ିଶାରେ ଛଉ ନୃତ୍ୟ। ଓଡ଼ିଶାରେ ଛଉ ନୃତ୍ୟ। ତା ପୂର୍ବରୁ ଉତ୍ତରପ୍ରଦେଶ ଅଛି। ଉତ୍ତରପ୍ରଦେଶର କଥକ, ପଞ୍ଜାବର ଭାଙ୍ଗଡ଼ା ନାଚ, ଭାଙ୍ଗଡ଼ା ନାଚ, ଆସାମର ବିହୁ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। କୁଚିପୁଡ଼ି। ମୁଁ ଯେମିତିଆ ଗାର ମାରିଛି, ସେମିତିଆ ଗାର ମାରିବ। ଓକେ, ତାପରେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ବଜ୍ରପାତରୁ ନିଜକୁ ରକ୍ଷା କରିବା ପାଇଁ ଦୁଇଟି ଉପାୟ। ଏ ଯେଉଁ ଘଡ଼ଘଡ଼ି ମାରୁଛି ବର୍ଷା ସମୟରେ, ତେଣୁ ତା ସେଥିରୁ ରକ୍ଷା ପାଇବା ପାଇଁ କ'ଣ? 1 ରହୁଛି, ମୁଁ ଯାହା କହୁଛି ଲେଖିବ ପିଲାମାନେ, ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। 1 ନମ୍ବର, ଯେତେବେଳେ ଘର ଭିତରେ ଥିବ, ଝରକା କବାଟ ବନ୍ଦ କରିବ। 2 ନମ୍ବର, ରାସ୍ତାରେ ଥିବାବେଳେ ଯଥାଶୀଘ୍ର ନିରାପଦ ସ୍ଥାନକୁ ଚାଲିଯିବ। ହେଲା, ଯଦି ରାସ୍ତାରେ ଥିବ, ନିରାପଦ ସ୍ଥାନକୁ ପଳାଇବ। ଓକେ, ଚାଲିଯିବ। ତାପରେ ଦେଖ, 6 ନମ୍ବର, ପୌର ପରିଷଦର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ ଲେଖ। ପୌର ପରିଷଦର ଦୁଇଟି ଇଚ୍ଛାଧୀନ କାର୍ଯ୍ୟ। 1 ରହୁଛି ଯାନବାହନ ଚଳାଚଳର ବ୍ୟବସ୍ଥା କରିବା। ମୁଁ ଯାହା କହୁଛି ସେଇଟା ଲେଖିବ। ଯାନବାହନ ଚଳାଚଳର ବ୍ୟବସ୍ଥା। 2 ରହୁଛି ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ। ପାର୍କ ନିର୍ମାଣ କରିବା ହେଲା। ତାପରେ 7 ନମ୍ବର ଦେଖ ପିଲାମାନେ, ତୁମ ଅଞ୍ଚଳରେ କୃଷକମାନେ ସାଧାରଣତଃ ଧାନ, ମୁଗ, ବିରି ଆଦି ଶସ୍ୟଗୁଡ଼ିକୁ କିପରି ସାଇତି ରଖନ୍ତି? କେମିତିକା ସାଇତି ରଖନ୍ତି? ଏକ, ଆଗେ ହେଉଛି ଖରାରେ ଶୁଖେଇବେ, ତାପରେ ନିମପତ୍ର, ବେଗୁନିଆ ପତ୍ର, ଶୁଖିଲା ଲଙ୍କା ପକାଇ ବସ୍ତାରେ ରଖନ୍ତି। ହେଲା, ଶୁଖେଇକି ରଖିବେ। ତାପରେ ଦେଖ ପିଲାମାନେ, 8 ନମ୍ବରଟା ଦେଖ। ଆଦିମ ମଣିଷ ନଦୀ କୂଳରେ ବସବାସ କରିବାକୁ କାହିଁକି ପସନ୍ଦ କରୁଥିଲା? ନଦୀ କୂଳରେ କାହିଁକି ରହିବା ପାଇଁ ପସନ୍ଦ କରୁଥିଲା? ଏକର କ'ଣ ଲେଖିବ? ନଦୀ କୂଳର ମାଟି ଉର୍ବର ଥିଲା, ତେଣୁ ଚାଷ କାମ କରିବା ନିମନ୍ତେ ନଦୀ କୂଳ ଅଞ୍ଚଳ ଦେଖି ବସବାସ କଲା। ତାମାନେ ନଦୀ କୂଳର ମାଟି ଉର୍ବର। 2 ରହୁଛି ନଦୀ ମାଧ୍ୟମରେ ଯିବା ଆସିବା ଓ ଜିନିଷପତ୍ର ନେବା ଆଣିବା କଲା। ସହଜ ହେଲା, ନଦୀ ମାଧ୍ୟମରେ ଜିନିଷପତ୍ର ନେବା ଆଣିବା କଲେ, ମାନେ ଯା ଯିବା ଆସିବା କଲେ ହେଲା। ସେଥିପାଇଁ ନଦୀ କୂଳରେ ରହିବା ପାଇଁ ଆଦିମ ମନୁଷ୍ୟ ପସନ୍ଦ କରୁଥିଲା। 9 ନମ୍ବର ଦେଖ ପିଲାମାନେ, ତୁମ ଅଞ୍ଚଳରେ ଗମନାଗମନରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ ଗୁଡ଼ିକ ଲେଖ। ମାନେ ବିଜ୍ଞାନ ଯୋଗୁଁ କେମିତିକା ଗମନାଗମନ, ବିଜ୍ଞାନ କାରିଗରୀ ବିଦ୍ୟା ଯୋଗୁଁ ଗମନାଗମନର କେମିତିକା ସୁବିଧା ହେଇଛି? ରାସ୍ତାଘାଟର ସୁବିଧା ହେଇଛି, ଏକ ରାସ୍ତାଘାଟ ହେଇଛି, ସଡ଼କ ପଥ, ଆକାଶ ପଥ, ଜଳପଥକୁ ଉନ୍ନତ କରାହେଇଛି। 2 3ର କ'ଣ ଲେଖିବ? ଯାତାୟାତ ତଥା ପରିବହନ ପାଇଁ ବିଭିନ୍ନ ପ୍ରକାର ଯାନବାହନର ବ୍ୟବସ୍ଥା କରାଯାଇଛି। ହେଲା, ଠିକ୍ ଅଛି ପିଲାମାନେ, ଏତିକି ଥିଲା ପ୍ରଶ୍ନ ତୁମର ଚତୁର୍ଥ ଶ୍ରେଣୀ ପରିବେଶ ଅଧ୍ୟୟନ ସାମାଜିକ ପାଠ 2025 ମସିହା ପ୍ରଶ୍ନ ଏସ୍ 2। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ପୁରା ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରିଦିଅ। Thank you, ଧନ୍ୟବାଦ।